ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କଳାପାଞ୍ଚଣ ପଞ୍ଚାୟତରେ ଉନ୍ନତିମୂଳକ କାର୍ଯ୍ୟରେ ବାଧକ ସାଜିଛନ୍ତି ଶାସକ ଦଳ ଓ ସରକାରୀ ଅଧିକାରୀ ସରପଞ୍ଚଙ୍କୁ ଅସହଯୋଗ କରୁଛନ୍ତି ପ୍ରଶାସନ ଅଭିଯୋଗ ଆଣିଲେ କଳାପାଞ୍ଚଣ ସରପଞ୍ଚ ଗୀତାଞ୍ଜଳି ଜେନା କଳାପାଞ୍ଚଣରେ ଉନ୍ନୟନ ମୂଳକ କାର୍ଯ୍ୟ ପାଇଁ ଥିବା ଅର୍ଥ କାର୍ଯ୍ୟରେ ଲାଗିପାରୁନଥିବା ବେଳେ ଏକ ସ୍ୱତନ୍ତ୍ର ଗ୍ରାମ ସଭାରେ ଏହି ପ୍ରସଙ୍ଗ ଉଠାଇଥିଲେ ନବନିର୍ବାଚିତ ମହିଳା ସରପଞ୍ଚ ଗୀତାଞ୍ଜଳି ଜେନା ମାତ୍ର ସଭାରେ ଉପସ୍ଥିତ ଥିବା ପଞ୍ଚାୟତ ପିଇଓ ଦେବେ ସ୍ଵାଇଁ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ଗୀତାଞ୍ଜଳି ଏଥି ସହିତ ତାଙ୍କ ଓ ତାଙ୍କ ସମର୍ଥକଙ୍କ ନାମରେ ମିଥ୍ୟା ଅଭିଯୋଗ ଆଣିଥିଲେ ପିଇଓ ଦେବେନ୍ଦ୍ର ଜେନା ଯାହା ଫଳରେ ଜଣଙ୍କୁ ଗିରଫ କରିଛି ମାତ୍ର ଗୀତାଞ୍ଜଳିଙ୍କ ଅଭିଯୋଗକୁ କାହିଁକି ବିଚାରକୁ ନିଆଯାଉ ନାହିଁ ବୋଲି ପ୍ରଶ୍ନ କରିଛନ୍ତି ଆଜି ଏହି ପ୍ରସଙ୍ଗରେ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ପୁରୀ କଂଗ୍ରେସ ନେତୃବୃନ୍ଦ ଜିଲ୍ଲାପାଳଙ୍କୁ ଏହି ଦାବି ପତ୍ର ଦେବା ଅବସରରେ କଳାପାଞ୍ଚଣ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଜେନା ପୂର୍ବତନ ସରପଞ୍ଚ କାଳିନ୍ଦୀ ବାରିକ ସରପଞ୍ଚ गोविन्द मल्लिक सरपंच बटकृष्ण स्वई सरपंच आर्थत्रण दास सभ्य नरोत्तम बेहरा पूर्वतन सरपंच अरक्षित जेना महिला कंग्रेस नेत्री विद्य आचार्य सदर ब्लक कंग्रेस सभापति अविनाश मिश्र वरिष्ठ कंग्रेस नेता बीरेन्द्र भूषण होता वरिष्ठ कर्मी शेख वाइफ जुव नेता केशव प्रधान संजय प्रधानक निशीकान्त स्वं प्रमुख शताधिक कंग्रेस नेतामी ज आगामी दिन जसन एभ मनोमुखी न कार्यहेस दल ब्लक